এই যে দেখ মামা এটা কি অটা রুটি না ময়দা রুটি অটা রুটি তুই হাতে গেল ମାମା ଓଃ ବାବା ଟିକେ ବେଲି ଦେଲେ ଦେଖିବା ବେଲିଲେ ଦେଖିବା କେମିତି ବେଲିଛୁ ତମେ ବେଲି ଦିଅ ବେଲି ଦିଅ ଟିକେ ଦେଖିବା ବେଲିଲେ ମାମା ଓଃ ବାବା ହଉ ଲୋ ହଉ ହଉ ଲୋ ବହୁତ କରିଦେଲା ତମେ ଏଇନେ କେବଳ ଖାଇପାରିବ ବୟସ ହେଇନି ତମେ ଯାବିକ ନବେଲି ବାବା ଅଟା ଲଗେଇ ଗଲୁ ଜାଣିଛି ମାନେ ଏଇଟା ନେଇକି ମୁଣ୍ଡ ପକେଇବ ବେଲିବ ବେଲି ଦେ ସୁଜି ନାହିଁ আর উनको इंजेक्शन देना इंजेक्शन सारा देना ଦି ହାତରେ ଧରିଲ ମାମା ଦି ହାତରେ ୟୁଜ୍ ବୋଥ୍ ୟୋର୍ ହ୍ୟାଣ୍ଡସ୍ ମାମା ମାମା ଦି ହାତ ଦି ହାତରେ ବେଲିଲୁ ଦି ହାତ ଭେରି ଗୁଡ୍